ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଛି ଦୀପାବଳି, ତ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଦୀପାବଳି ପାଇଁ ମୁଁ କିଛିଟା ପ୍ରଡ଼କ୍ଟ ଅନଲାଇନ୍ରୁ ମଗେଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଆସନ୍ତୁ ଦେଖିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ଭଲ ପାଇବା, ଢେର ସାରା ଭଲ ପାଇବା ଦେବେ। ତ ଦେଖିପାରୁଥିବେ, ମୁଁ ଏଥିରେ ମଗେଇଛି କେତେଟା ଦୀପ। ଆଉ ଦୀପାବଳିରେ ତ ପ୍ରଥମ ଆମର ଦୀପ ହିଁ ଦରକାର। ତ ମୁଁ କିଛିଟା ଦୀପ ମଗେଇଥିଲି। ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି। ଆମର ମାଟି ଦୀପରେ ଲଗାଯାଏ, ବଟ୍ ମୁଁ ଏଇଟା ଦେଖୁଥିଲି ଅନଲାଇନରେ, ତ ମୋତେ ଭଲ ଲାଗିଲା, ତ ମୁଁ ଏଇଟା ମଗେଇଛି। ବହୁତ ଭଲ ଭଲ କଲର୍ରେ ଅଛି, ବହୁତ ଭଲ ଭଲ ଡିଜାଇନରେ ଅଛି। ତ ଏଇଟା ଦେଖୁଥିବେ ଆପଣ, ଭାବୁଥିବେ କି ଏଇଟା ତ ପ୍ଲାଷ୍ଟିକ୍ ଟାଇପ୍ର ଦେଖାଯାଉଛି, ବଟ୍ ଏଥିରେ ଦୀପ କେମିତି ଲାଗିବ, ଏଇଟା ତ ତରଳି ଯିବ। ଆମ ଘରେ ବି ସେଇଆ କହିଥିଲେ, ବଟ୍ ତା'ର କିଛି ସିଷ୍ଟମ୍ ଅଛି, ଯେଉଁଥିରେ କି ସେ ସ୍ପ୍ରିଙ୍ଗ ଦେଇଛି ଆଉ ତା'ର ବଳିତା ଦେଇଛି। ତ ସେ ଦେଇଛି ସେମିତି ଲଗେଇବା ପାଇଁ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛି, ତ ଦେଖିବା ୟାର ରିଭ୍ୟୁ କ'ଣ ଆସୁଛି। ବଟ୍ ମୁଁ ଏଇଟା ମଗେଇବା ପୂର୍ବରୁ ଦେଖିଥିଲି, ଯେଉଁମାନେ ନେଇଛନ୍ତି ସେମାନେ ସବୁ ସେୟାର କରିଛନ୍ତି ଇମେଜ୍ ଗୁଡ଼ାକ ଯେ ବହୁତ ସୁନ୍ଦର ଦେଖାହେଉଛି ଆଉ କିଛି ବି ତରଳିନି ନିଆଁ ଧାସ ଲାଗିକି। ତ ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଯଦି କ'ଣ ହେଉଛି ସେଇଟା ମଧ୍ୟ ଆପଣମାନଙ୍କ ସହ ମୁଁ ସେୟାର କରିବି। ତ ଭିଡ଼ିଓରେ ନିଶ୍ଚୟ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଏଥିରୁ ମଗେଇଥିଲି ତିନିଟା କ୍ୱାଣ୍ଟିଟିର, ମାନେ ଗୋଟେ ପ୍ୟାକେଜରେ ତା'ର ରହୁଛି 12ଟା। ତ ମୁଁ ତିନିଟା କ୍ୱାଣ୍ଟିଟିର ମଗେଇଥିଲି, ତ ମୋତେ ମୋର ଆସିଛି 36ଟି। ତ ଦେଖିପାରୁଥିବେ ଆପଣମାନେ, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଆଉ ଗୋଟେ ପ୍ୟାକେଟ୍ ଥିଲା, ଯେଉଁଥିରେ କି ଦେଇଛି ସ୍ପ୍ରିଙ୍ଗ ଗୁଡ଼ାକ। ଆଉ ସ୍ପ୍ରିଙ୍ଗ ଗୁଡ଼ାକ ଏଥିରେ ୟୁଜ୍ କରିକି ଆପଣ ଆ ଦେହରେ ବଳିତା ରଖିକି, ସେ ଦୀପ ମଝିରେ ଗୋଟେ ହୋଲ୍ ଅଛି, ତ ସେଥିରେ ଲଗେଇକି ଆପଣ ଦୀପ ଲଗେଇ ପାରିବେ ଆଉ ବହୁତ ସୁନ୍ଦର ଦେଖାଯିବ। ତ କେଉଁମାନଙ୍କୁ ଘରେ ସଜେଇବା ପାଇଁ ଭଲ ଲାଗେ, ଖାସ୍ କରି ଦୀପାବଳିରେ ଘର ସଜେଇବା ପାଇଁ ଭଲ ଲାଗେ, ତ ସେମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ମୋତେ ଘର ସଜେଇବା ପାଇଁ ବହୁତ ଭଲ ଲାଗେ, ଖାସ୍ କରି ଦୀପାବଳି ପାଇଁ। ତ କେଉଁମାନଙ୍କୁ ଭଲ ଲାଗେ, ତ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଦେଖିପାରୁଥିବେ, କ୍ୱାଲିଟି ବହୁତ ଭଲ ଅଛି। ତ ମୁଁ ତ ତିନିଟା ହିଁ ମଗେଇଥିଲି। ଦେଖିପାରୁଥିବେ, ଏହାର ପ୍ୟାକେଜିଂ ଗୁଡ଼ାକ ବି ବହୁତ ଭଲ ଆସିଥିଲା, କିଛି ବି ପ୍ରଡ଼କ୍ଟ ନଷ୍ଟ ହେଇନଥିଲା। ଆଉ ମୁଁ ଏଇଟା ସାଇଜ୍ କରି ରଖିଦେଉଛି, କାରଣ ଏଇଟା ପ୍ଲାଷ୍ଟିକ୍ କାଚ ଟାଇପ୍ର ଅଛି, ତ ହାତ ବାଜି ଯଦି ପଡ଼ିଯିବ ତ ଭାଙ୍ଗି ଯାଇପାରେ। ତ ମୁଁ ଆକୁ ସାଇଜ୍ କରି ରଖିଦେଉଛି। ତାପରେ ଆମେ ଦେଖିବା ମୁଁ ସେକେଣ୍ଡ ପ୍ରଡ଼କ୍ଟଟି କ'ଣ ମଗେଇଛି ଆଉ ସେକେଣ୍ଡ ପ୍ରଡ଼କ୍ଟଟି କେମିତି ଆସିଛି। ତ ଦେଖିବା ଆସନ୍ତୁ। ତ ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ପ୍ରଡ଼କ୍ଟ, ଯେଉଁଥିରେ କି ଆପଣମାନେ ଦୀପାବଳିରେ ଲିଚୁ ଲାଇଟ୍ ଲଗେଇଥିବେ ପ୍ରାୟ ଘରେ, ବଟ୍ ଆମକୁ ସେଇଟା କନେକ୍ଟ କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହୁଏ, ଯାହାଫଳରେ ଆମେ ସେ ପ୍ଲଗ୍ ଗୁଡ଼ାକ କାଟିଦିଏ, ତାପରେ ତାକୁ ଜଏଣ୍ଟ କରେ, ଯାହା ଯେଉଁଥିପାଇଁ କି ଆମର ଲିଚୁ ଗୁଡ଼ାକ ବହୁତ କମ୍ ଦିନରେ ନଷ୍ଟ ହୋଇଯାଏ। ତ ସେଥିପାଇଁ ମୁଁ ଏଇଟା ମଗେଇଛି। ଏଥିରେ ଗୋଟେ କର୍ଡ଼ରେ ଆମେ 10ଟି ଲିଚୁ କନେକ୍ଟ କରିପାରିବା, ଯାହାଫଳରେ ଆମକୁ ଲିଚୁର ପ୍ଲଗ୍ ଗୁଡ଼ାକ କାଟିବାକୁ ପଡ଼ିବନି ଆଉ ଲିଚୁ ଗୁଡ଼ିକ ବହୁତ ସୁନ୍ଦର ମାନେ ଲାଗିବ ସଜେଇବା ପାଇଁକା। ଆପଣ ଯେଉଁ ସେପ୍ରେ ଚାହିଁବେ ସଜେଇ ପାରିବେ। ତ ଦେଖିପାରୁଥିବେ, ମୁଁ ଏଥିରୁ ଦୁଇଟା କ୍ୱାଣ୍ଟିଟିର ମଗେଇଥିଲି, ତ ଦୁଇଟା ଯାକ ବହୁତ ହି ଭଲ ଆସିଛି। ଏଇଟା ମୋତେ ପଡ଼ିଥିଲା 160 ଟଙ୍କା ଦୁଇଟାକୁ। ତ ଆପଣ ଏଥିରେ କ୍ୱାଣ୍ଟିଟି ହିସାବରେ ମଗେଇ ପାରିବେ, ଦୁଇ, ତିନି କି ଚାରି, ଯାହା ଆପଣଙ୍କର ଦରକାର, ତ ସେଇ ହିସାବରେ ଆପଣଙ୍କୁ ପ୍ରାଇସ୍ଟା ପଡ଼ିଯିବ। ଆଉ ବହୁତ ଭଲ କ୍ୱାଣ୍ଟିଟିର ମଧ୍ୟ ଭଲ କ୍ୱାଲିଟିର ଅଛି। ଆଉ ତ ଏଇଟା ଗଲା ସେକେଣ୍ଡ ପ୍ରଡ଼କ୍ଟଟି। ତ ଥାର୍ଡ଼ ପ୍ରଡ଼କ୍ଟରେ ଆସନ୍ତୁ ଦେଖିବା ଆମର। ତ ମୁଁ କିଛି ମଗେଇଥିଲି, ଯାହାକୁ ଆମେ କହୁଛେ ଲଟକନ୍ ବା ତୋରଣ, ତ ଘର ସଜେଇବା ପାଇଁ। ମୁଁ ଏଥିରେ ତିନିଟା କ୍ୱାଣ୍ଟିଟିର ମଗେଇଥିଲି ଆଉ ମୋତେ ବହୁତ ସୁନ୍ଦର ଆସିଛି। ଏଇଟା 210 ଟଙ୍କାକୁ ଆସିଛି, ବହୁତ ହି ଭଲ ଆସିଛି। ତ ଦେଖିବା ଆସନ୍ତୁ, ଏଇଟା କେମିତି କ'ଣ ଲଗେଇବା, କ'ଣ କରିବା। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇଟା ଖୋଲିକି ଥରେ ଦେଖିଥିଲି। ଦେଖନ୍ତୁ, ଘଣ୍ଟି ଟାଇପ୍ର ଓହଳିଛି। ଏଇଟା ଯେତେବେଳେ ପରସ୍ପରକୁ ଟଚ୍ ହେଉଛି, ତ ବହୁତ ସୁନ୍ଦର ସାଉଣ୍ଡ ଗୋଟେ ହେଉଛି ଆଉ ବହୁତ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ମଧ୍ୟ ମଗେଇ ପାରିବେ। ଏଇଟା ଆମେ ଘରେ ଟାଙ୍ଗି ପାରିବା, ଏମିତି କାନ୍ଥରେ କିମ୍ବା ଝରକାରେ କିମ୍ବା ଦୁଆର ବନ୍ଧରେ ଟାଙ୍ଗି ପାରିବା, ବହୁତ ସୁନ୍ଦର ଦେଖାଯିବ। ମୁଁ ତିନିଟା ମଗେଇଥିଲି, ଗୋଟେ ଖୋଲିକି ଦେଖିଥିଲି ଆଉ ଦୁଇଟା ସେମିତି ଥିଲା। ଏଇଟା ସେମ୍ ଅଛି, ସେମ୍ କଲର୍, ସେମ୍ ଡିଜାଇନ୍ର ମଧ୍ୟ ଅଛି, ବାସ୍। ଖାଲି ଦେଖନ୍ତୁ, ସେଇଟା ପ୍ୟାକେଟ୍ ଭିତରେ ଥିଲା ବୋଲି କେମିତି ଗୁରେଇ ହେଇଯାଇଛି। ତ ମୁଁ ତାକୁ ଧୀରେ ଧୀରେ ଖୋଲିଛି, କାରଣ ଏଇଟା ସୂତାର ଅଛି ନା, କାଳେ ନଷ୍ଟ ହେଇଯିବ କି ଛିଣ୍ଡିଯିବ। ବଟ୍ ବହୁତ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ ଆପଣ। ଆର ଅଲଗା ଡିଜାଇନ୍ ମଧ୍ୟ ଅଛି, ତ ଆପଣଙ୍କୁ ଯେଉଁ ଡିଜାଇନଟା ଭଲ ଲାଗିବ, ଆପଣ ସେ ଡିଜାଇନ୍ ମଗେଇ ପାରିବେ। ବଟ୍ ମୋତେ ଏଇଟା ଭଲ ଲାଗିଥିଲା, ତ ମୁଁ ଏଇଟା ମଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି। ଆପଣ ଏମିତି କାନ୍ଥରେ ଟାଙ୍ଗି ପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି। ତ ଆଉ ଗୋଟେ ସେଟା ଅଛି। ତ ଏଇଟା ଥିଲା ତିନିଟା ପ୍ରଡ଼କ୍ଟ। ତାପରେ ଆସନ୍ତୁ ଦେଖିବା ଆଉ କ'ଣ ମୁଁ ମଗେଇଛି। ତ ଆସନ୍ତୁ, ଏଇଟା ଥିଲା ମୋର ଫୋର୍ରେ। ତ ଏଥିରେ କିଛି ଅଛି କାଚର ବଟଲ୍ ଗୁଡ଼ାକ, ଯେଉଁଟାକି ଲାଇଟିଂ କରିବ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ଏଥିରୁ ବି ମଗେଇଥିଲି ତିନିଟା। ବଟ୍ ଟିକେ ମନ ଦୁଃଖ ହେଇଗଲା, କାରଣ ଏଥିରୁ ଗୋଟେ ଯେଉଁ ଅଛି, ସେଇଟା ଠିକ୍ସେ ଜଳୁନି। ତ ବ୍ୟାଟେରୀ ପ୍ରୋବ୍ଲେମ୍ କିଛି ଅଛି କି କ'ଣ, ତ ବ୍ୟାଟେରୀ ଚେଞ୍ଜ କରି ପକେଇଲେ ଦେଖିବା। ଦେଖନ୍ତୁ, ଦୁଇଟା ଯାକ ବହୁତ ସୁନ୍ଦର ଜଳୁଛି, କିନ୍ତୁ ଗୋଟେ ଜଳୁନି, ଟିକେ ସ୍ଲୋ ଜଳୁଛି, ଜଣାପଡ଼ୁନି। ବଟ୍ ଜଳୁଛି, କିନ୍ତୁ ସ୍ଲୋ ଜଳୁଛି, କାରଣ ତା'ର ବ୍ୟାଟେରୀ ସରିଯାଇଛି କି କ'ଣ, ମୁଁ କହିପାରିବିନି। ତ ଦେଖିବି, ଏଇଟା ଯଦି ବ୍ୟାଟେରୀ ପକେଇକି ଯଦି ନହେଲା, ତ ଏଇଟା ରିପ୍ଲେସମେଣ୍ଟ କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ହେଇଛି। ଆପଣ ଏଇଟା ଆଣିକି ଘରେ ସଜେଇବେ, ବହୁତ ହି ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ଘରେ କୌଣସି ଥାକରେ ରଖିପାରିବେ। ତ ଯେହେତୁ ମୁଁ ଏଇଟା ଦୀପାବଳିରେ ମଗେଇଛି, ତ ବାହାରେ ସଜେଇବା ପାଇଁ, ତ ମୁଁ ଏଇଟା ବାହାରେ ରଖିବି। ତ ଏଇଟା ଆପଣ ଚାହିଁଲେ ରୁମ୍ରେ ମଧ୍ୟ ରଖିପାରିବେ। ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଏସବୁ ମଗେଇଲା ଭିତରେ ମୋତେ ଏଇଟା ଶୋ କଲା, ତ ମୁଁ ଏଇଟା ମଗେଇ ଦେଇଛି। ବହୁତ ହି କ୍ୟୁଟ୍ ହେଇଛି ପ୍ରଡ଼କ୍ଟଟି, ଦେଖନ୍ତୁ। ତ ଏଇଟାରେ ହେଇଛି, ମୋତେ କିଛିଟା ସ୍ପୁନ୍ ମିଳିଛି ଆଉ କିଛିଟା ଷ୍ଟିକ୍। ଆଉ ଦେଖନ୍ତୁ ଏ ଷ୍ଟିକ୍ ଗୁଡ଼ାକ ବହୁତ। ଆଉ ଏଇଟା ଦେଖିପାରୁଥିବେ, ଏମିତି ଷ୍ଟିକ୍ ଟାଇପ୍ର ଅଛି। ଏଥିରେ ଆମେ କିଛି ଫ୍ରୁଟ୍ କାଟିକି ଏମିତି ଖାଇପାରିବା। ବହୁତ ସୁନ୍ଦର ଦେଖାଯାଉଛି। କିଚେନରେ ରଖିଲେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଆଉ ବହୁତ କମ୍ ପ୍ରାଇସ୍ରେ ମୋତେ ଏଇଟା ମିଳିଥିଲା। ଏ ଷ୍ଟିକ୍ ସହ ତିନିଟା ପ୍ଲେଟ୍ ଆଉ ଛଅଟି ସ୍ପୁନ୍ ମିଳିଥିଲା ମୋତେ, ମାତ୍ର 120 ଟଙ୍କାରେ ମିଳିଥିଲା। ବହୁତ ସୁନ୍ଦର ଥିଲା, କ୍ୱାଲିଟି ହିସାବରେ ପ୍ରାଇସ୍ ମଧ୍ୟ ଠିକ୍ ଥିଲା। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ଆପଣ ଆକୁ ସଜେଇକି ମଧ୍ୟ ରଖିପାରିବେ, ବହୁତ ସୁନ୍ଦର ଦେଖାଯିବ, ଦେଖୁଥିବେ। ତାପରେ ଦେଖିବା ଆସନ୍ତୁ ପ୍ଲେଟ୍ ଗୁଡ଼ାକ। ପ୍ଲେଟ୍ ଗୁଡ଼ାକ ମଧ୍ୟ ଆହୁରି କ୍ୟୁଟ୍ କ୍ୟୁଟ୍ ହେଇଛି, ପୁରା ମିକି ମାଉସ୍ ସେପ୍ରେ ହେଇଛି। ତ ତିନିଟା କଲର୍ର ମୋତେ ମିଳିଛି। ଦେଖନ୍ତୁ, ମିକି ମାଉସ୍ ସେପ୍ରେ ଏଇଟା ଛଅଟା ସ୍ପୁନ୍। ଆଉ ଏଇଟା ଦେଖନ୍ତୁ, ମିକି ମାଉସ୍ ସେପ୍ରେ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଛଅଟା କଲର୍। ଆଉ ଏଇଟା ଛୋଟ ପିଲାଙ୍କୁ ଆପଣ ଯଦି କିଛି ଦେବେ, ବହୁତ ହି ଭଲ ହେବ, ବହୁତ ଭଲ ଲାଗିବ। ଦେଖନ୍ତୁ, ତ ଏଇଟା ଥିଲା ମୋର ପ୍ଲେଟ୍ ଆଉ ସ୍ପୁନ୍ ଆଉ ଏଇଟା ଷ୍ଟିକ୍ ଗୁଡ଼ାକ। ତ ଦେଖିଲେ ଆପଣ, ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ପିଲାମାନଙ୍କ ପାଇଁ ମଧ୍ୟ ଆପଣ ମଗେଇ ପାରିବେ। ବହୁତ ସୁନ୍ଦର ଦେଖାଯାଉଛି। ତ ସେମ୍ କଲର୍ର ଥିଲା ସ୍ପୁନ୍ ଗୁଡ଼ାକ ମଧ୍ୟ। ଦେଖନ୍ତୁ, ଏଇଟା ମଧ୍ୟ ସେ। ତ ଏଇଟା ଗଲା। ତ ଲାଷ୍ଟ ପ୍ରଡ଼କ୍ଟ ମୋର କ'ଣ, ଚାଲନ୍ତୁ ଦେଖିବା। ଏଇଟା ପ୍ରାୟତଃ ଆମର ଯେଉଁମାନେ କିଚେନରେ ବେଶୀ ଟାଇମ୍ କାମ କରନ୍ତି, ସେମାନଙ୍କର ବହୁତ ହେଲ୍ପ କରିବ ଏଇଟା। ଏଇଟା ହେଉଛି ଭେଜିଟେବଲ୍ କଟର୍ଟା। ତ ଏଥିରେ ଆମେ ପରିବା ରଖି ଏପଟେ କାଟି ପାରିବା। ଯେଉଁଟା କଟା ସରିଲା ପରେ ଧୋଇବା, ତ ସେଇଟା ଦେଖନ୍ତୁ, ଏପଟ ସାଇଡ଼୍ରେ ହୋଲ୍ ଟାଇପ୍ର ଅଛି। ତ ଆପଣ ଡାଇରେକ୍ଟ ଏଥିରେ ଧୋଇପାରିବା, ପାଣି ଗୁଡ଼ାକ ଏପଟେ ଯିବ ଭାରି। ତ ଯେଉଁଗୁଡ଼ାକ ଆମେ ପରିବା ଗୁଡ଼ାକ ଧୋଇ ସାରିଥିବା ପରେ କଟା ହୁଏ, ତ ସେଇଟା କାଟିକି ଆମର ଏପଟ ସାଇଡ଼୍ରେ ମଧ୍ୟ ରଖିପାରିବା। ତ ଦୁଇଟା ଏମିତି ଥାକ ଦେଇଛି। ତ ଏଇଟା ବହୁତ ହେଲ୍ପ କରିବ। ଏଇଟା ମୁଁ ଗୋଟେ ନୂଆ ଦେଖିଲି, ତ ଏମିତି ଆଗରୁ ଦେଖିନଥିଲି। ଏମିତି ସାଧା ଦେଖିଥିଲି ପରିବା କଟା, ବଟ୍ ଏଇଟା ଦେଖିଲି ତ ମୋତେ ନୂଆ ଲାଗିଲା, ତ ମୁଁ ଏଇଟା ମଗେଇ ଦେଇଥିଲି। ଏଇଟା ମୋତେ 200 ଟଙ୍କା ପଡ଼ିଥିଲା। ତ ସବୁ ଅର୍ଡ଼ର ତ ମୁଁ ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯେହେତୁ ଦୀପାବଳି ଆସୁଛି, ତ ଆପଣମାନେ ତ ଦୀପ ଲଗେଇବେ, ତା ସହ ବାଣ ବି ଫୁଟେଇବେ ତ ସତର୍କ ସହ ଫୁଟେଇବେ। ଦୂର ଜାଗାକୁ ଯାଇ ଖୋଲା ପଡ଼ିଆରେ, ଘର ପାଖରେ ଫୁଟେଇବେନି, କାରଣ ଘର ଚାଳ ଘର ଥାଇପାରେ କିମ୍ବା ଧାନ ଗଦା ଏସବୁ ରହିଥିବ। ତ ସାବଧାନ ସହ ବାଣ ଫୁଟେଇବେ। ତ ଯଦି ଆପଣଙ୍କୁ ମୋ ପ୍ରଡ଼କ୍ଟ ଗୁଡ଼ାକ ଭଲ ଲାଗେ, ତ ଆପଣ ମଧ୍ୟ ଯାଇକି ଅନଲାଇନ୍ରୁ ସପିଂ କରିପାରିବେ। ବହୁତ ଭଲ ପ୍ରାଇସ୍ରେ ଅଛି। ତ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ପ୍ରଡ଼କ୍ଟ ୟା ଦେହରୁ ଭଲ ଥିଲା। ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।